ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରସ୍ତୁତ କରିବା ନୂଆ ଷ୍ଟାଇଲରେ ଛତୁ ବେସର। ଏହାର ଟେଷ୍ଟ ପୁରା ଭିନ୍ନ ଓ ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା। ଏଥିପାଇଁ ପ୍ରଥମେ ଛତୁକୁ ଭଲ ଭାବରେ ଧୋଇଦେବା। ତାପରେ ତାକୁ ଏପରି ଛୋଟ ଛୋଟ କରି କାଟିଦେବା। କଡ଼େଇରେ ଅଳ୍ପ ତେଲ ଗରମ କରି ଛତୁକୁ ପକାଇ ଦେବା। ସେଥିରେ ଲୁଣ ଓ କିଛି ହଳଦୀ ମଧ୍ୟ ଦେବା। ଏହାକୁ ଅଳ୍ପ ଭାଜି ନେବା, ଯେପରିକି ଏଥିରୁ କିଛି ପାଣି ବାହାରିଯିବ। ତାପରେ ତାକୁ ଏକ ଛଣା ସାହାଯ୍ୟରେ ଛାଣିଦେବା। ଦେଖନ୍ତୁ, ଏହିପରି ଅଳ୍ପ କି ଭାଜି ନେବା। ଏହାକୁ ଛାଣି ଅଲଗା ରଖିଦେବା। ବର୍ତ୍ତମାନ ଏଥିପାଇଁ ଦରକାର ମସଲା ପ୍ରସ୍ତୁତ କରିଦେବା। ଏହାର ମସଲା ପାଇଁ କିଛି ଅଦା ଓ ରସୁଣ ନେବା ଓ 2 ଛୋଟ ଚାମଚ ସୋରିଷ, ଜିରା ଓ ଅଳ୍ପ ପିଆଜ ଦେଇ ପୁରା ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏଇ ଟାଇପ୍ର ମସଲା ବାଟି ନେବା। ଏହାପରେ କଡ଼େଇରେ କିଛି ସୋରିଷ ତେଲ ନେବା। ସେଥିରେ କିଛି ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ସେଥିରେ କଟା ପିଆଜ ଦେବା ଓ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲରେ ଭାଜି ହେଇସାରିଲା ପରେ ସେଥିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମସଲାକୁ ଦେଇଦେବା। ଏହାପରେ ସେଥିରେ କଟା ହୋଇଥିବା ଟମାଟୋ, ଧନିଆ ଗୁଣ୍ଡ, କରି ପାଉଡ଼ର ଓ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଏସବୁକୁ ପକାଇ କିଛି ସମୟ ଭଲ ଭାବରେ କଷି ନେବା। ଏହାପରେ ଏଥିରେ କିଛି ଭୃସଙ୍ଗ ପତ୍ର ନେଇ ହାତରେ ଛିଣ୍ଡାଇ ତାକୁ ପକାଇଦେବା। ମସଲାକୁ ଭଲ ଭାବରେ କଷିଦେବା, ଯେପରିକି ଏଥିରେ ଥିବା ସମସ୍ତ ପାଣି ଅଂଶ ପୁରା ଶୁଖିଯିବ ଓ ଟମାଟୋ ପୁରା ସଫ୍ଟ ହେଇଯିବ। ଏହାପରେ ସେଥିରେ ଭାଜିକି ରଖିଥିବା ଛତୁକୁ ଦେଇଦେବା ଓ ଏହାକୁ ଭଲରେ ଗୋଳେଇ ନେବା। କିଛି ସମୟ ପରେ ଏଥିରେ ଅଳ୍ପ ପାଣି ମଧ୍ୟ ଦେଇଦେବା। ଏହାକୁ କିଛି ସମୟ ଫୁଟାଇ ନେବା। ବେସରର କନସିଷ୍ଟେନ୍ସିକୁ ଏଇ ଟାଇପ୍ର ରଖିବା। ଏବେ ଏଥିରେ କିଛି ଧନିଆ ପତ୍ର ଦେଇ ଗୋଳାଇ ନେବା। ପ୍ରସ୍ତୁତ ହୋଇଗଲା ଛତୁ ବେସର। ଏହାକୁ ରାଇସ୍ ସହ ଖାଇଲେ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟିକୁ ଲାଇକ୍ କରିଦେବେ।